ତୁଳସୀ ଆଚ୍ଛା କହିଲ କେଉଁ ଗଛରୁ କାଠ ବାହାରେ ନାହିଁ? ଅପସନ୍ ଶୁଣ, ସଜନା ଗଛ, ଜଡ଼ା ଗଛ, କଦଳୀ ଗଛ, ଦେବଦାରୁ ଗଛ। କଦଳୀ ଗଛରୁ କାଠ ବାହାରେ ନାହିଁ। ରାଇଟ୍ ଆନ୍ସର। ହେଇ ତୁଳସୀ ଆଚ୍ଛା ମୋତେ ଗୋଟେ କହିଲ କେଉଁ ଖାଦ୍ୟର ସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଅପସନ୍ ହେଉଛି ଜୀବସାର, ସ୍ନେହସାର, ଶ୍ୱେତସାର, ଧାତୁସାର। ସ୍ନେହ ସାର ଦେହକୁ ଚିକ୍କଣ କରିଥାଏ। ସ୍ନେହ ସାର ହେଉଛି ବିଲକୁଲ ଠିକ୍ ଉତ୍ତର। ହେଇ ତୁଳସୀ ଆଚ୍ଛା ଗୋଟେ ପ୍ରଶ୍ନର ଉତ୍ତର କୁହ। ପଚାର। ସିମେଣ୍ଟ ଗୁଣ୍ଡରେ କେଉଁ ରୋଗ ସୃଷ୍ଟି ହୁଏ? ଅପସନ୍ ହେଉଛି ହଇଜା, ଯକ୍ଷ୍ମା, ଧନୁଷ୍ଠାଙ୍କାର, ପୋଲିଓ। ଯକ୍ଷ୍ମା ରୋଗ ସୃଷ୍ଟି ହୁଏ। ଯକ୍ଷ୍ମା ରୋଗ ବିଲକୁଲ ବି ଭୁଲ ହବନି, ଠିକ୍ ଉତ୍ତର। ଏ ତୁଳସୀ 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 କ'ଣ ବ୍ୟସ୍ତ ଅଛ? ହଁ ବ୍ୟସ୍ତ ଅଛି। ଗୋଟେ କ୍ୱେଶ୍ଚନର ଉତ୍ତର କହିଦେଇ ଯାଉ ନା। ପଚାର। ଆଚ୍ଛା କହିଲ କେଉଁ କୋଇଲି ରାବେ ନାହିଁ? ଅପସନ୍ କୁହ। ଅପସନ୍ ହେଉଛି ବଣ କୋଇଲି, ପାଣି କୋଇଲି, ପୋଷା କୋଇଲି, ଗଛ କୋଇଲି। ପାଣି କୋଇଲି। ପାଣି କୋଇଲି ରାବେନି? ନା। କେମିତି? ଆମ ଓଡ଼ିଶାର ଗୋଟେ ଜାଗା ନା ପାଣି କୋଇଲି। ହଁ କରେକ୍ଟ କରେକ୍ଟ କରେକ୍ଟ। ପାଣି କୋଇଲି ହେଉଛି ଓଡ଼ିଶାରେ ଗୋଟେ ଜାଗା ନା, ଭଦ୍ରକ ପରେ ଜୟପୁର ଡିଷ୍ଟ୍ରିକ୍ଟରେ ପଡ଼େ ପାଣି କୋଇଲି। ସେଇ କୋଇଲି ରାବେ ନାହିଁ, ବିଲକୁଲ ଠିକ୍ ଉତ୍ତର। ଏଇଭଳିଆ ସାଧାରଣ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲ